40 ବର୍ଷର ହୋଟେଲ। 1968 ରୁ ଆଜି ପର୍ଯ୍ୟନ୍ତ ଲୋକଙ୍କୁ ଯୋଗାଇ ଆସୁଛି ସୁଷମ ଖାଦ୍ୟ। ସେଥିପାଇଁ ତ କଟକ ସହର ମଧ୍ୟରେ ମାଳମାଳ ହୋଟେଲ ରହିଥିଲେ ମଧ୍ୟ ଏଠି ଲାଗେ ଲୋକଙ୍କ ଭିଡ। ଉଭୟ ଭେଜ୍ ନନଭେଜ୍ ମିଳୁଥିବା ଏହି ହୋଟେଲର ନାଁ ହେଉଛି ଜଗବନ୍ଧୁ ହିନ୍ଦୁ ହୋଟେଲ। କଟକ ବକ୍ସି ବଜାରର ଏକ ଗଳି ଭିତରେ ଥିବା ହୋଟେଲଟିର ଠିକଣା ନ ଜାଣିଥିବା ଲୋକ ପାଇବନି, ହେଲେ ବି ଲୋକଙ୍କ ପ୍ରବଳ ଭିଡ଼ ଜମେ ଏହି ହୋଟେଲରେ। ଜେଜେ ଆସି ଆର ସ୍ଥାପନା କରିଥିଲେ, ତାପରେ କାଳକ୍ରମେ ବାପା ସମ୍ଭାଳିଲେ, ବଡ଼ ବାପା, ତାପରେ ଆମେ ତାଙ୍କ ପୁଅ, ଦୁଇ ଭାଇ ମିଶିକି ଏବେ ବାପା ବି ରହୁଛନ୍ତି, ସନ୍ଧ୍ୟାବେଳେ ରହୁଛନ୍ତି, ବୁଝାବୁଝି କରୁଛୁ ଆମେ ଏବେ ଆଉ। ଆଜ୍ଞା, କ୍ୱାଲିଟି ମେଣ୍ଟେନ୍ ଯେହେତୁ ରଖାହେଉଛି, ଘରୋଇ ଖାଦ୍ୟ ରହୁଛି ସ୍ପେଶାଲିଟି, ସେଇପାଇଁ ଲୋକ ସବୁବେଳେ ଆମର ଠିକ୍ କଣ୍ଡିସନ ରହୁଛି। ଚାରି ପିଢ଼ି ଧରି ଚାଲି ଆସୁଛି ଏହି ହିନ୍ଦୁ ହୋଟେଲ। ପ୍ରଥମେ ଜେଜେ, ତାପରେ ବଡ଼ବାପା, ବାପା ଓ ପରେ ଏହି ପିଢ଼ି ହୋଟେଲ ଚଳାଇ ଆସୁଛନ୍ତି। ଇଲିଶି, ରୋହି, ଭାକୁର, ପୋହଳା, ଚିଙ୍ଗୁଡ଼ି, ଚୁନାମାଛ ପରି ଅନେକ ପ୍ରକାର ମାଛ ତରକାରୀ, ତା ସହ ଚିକେନ, ମଟନ ସହ ସାଧା ମିଲ୍ର ବି ଅପସନ୍ ଏଠାରେ ରହିଛି। ରେଟ୍ ମଧ୍ୟ ପକେଟକୁ ସୁହାଇଲା ଭଳି। ତେବେ ହୋଟେଲର ଖାସିୟତ ହେଉଛି ଏଠାରେ ମିଳୁଥିବା ଖାଦ୍ୟ ପୂରା ପାରମ୍ପରିକ ଶୈଳୀରେ ପ୍ରସ୍ତୁତ। ଖାଦ୍ୟ ହାଇଜେନିକ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ରଖାଯାଉଥିବା କହିଛନ୍ତି ହୋଟେଲ କର୍ତ୍ତୃପକ୍ଷ। ହାରାରେ 5 ବର୍ଷ ଖଣ୍ଡେ ହେଇଯିବ ଆମେ ଏଠି ଖାଉଛୁ। ତାପରେ ଏଇ ହୋଟେଲଟା ଦେଖିବେ ରୋଡ଼ ସାଇଡ଼ରେ ବି ନାହିଁ, କିନ୍ତୁ ଯେଉଁମାନେ ପ୍ରାୟ ଜାଣିଛନ୍ତି, ଥରେ ଖାଇଛନ୍ତି, ସେ ଯାହା ବି ହେଲେ ଖୋଜି ଖୋଜିକରି ଆସିବେ। ସେଥିଲାଗି ତ ଲୋକ ମେନଲି ଆସିବାର ରିଜନ୍ ହେଉଛି ସେଇଟା, ଟେଷ୍ଟ। ନହେଲେ ନାହିଁ ତ ସେମିତିର ହୋଟେଲ ତ ବହୁତ ସାରା ଅଛି, ତେଣୁକରି ଗୋଟେ ଘର ଟାଇପ୍ର ଯେଉଁ ଟାଇପ୍ର ଗୋଟେ ଫ୍ଲେଭର ଆସେ, ଲାଗେନି କି ଆମେ ହୋଟେଲ ବସିକରି ଖାଉଛୁ କି କ'ଣ ଏସବୁ। ସେଥିଲାଗି ଟିକେ ବହୁତ ଟିକେ ରିଲେଟେବୁଲ ଥାଏ, ସେଥିଲାଗି ଆମେ ଏଠି ଆସିକରି ଖାଉ। ହଁ, ଭଲ ହେଇଛି, ମୁଁ ସାଧା ଖାଉଛି ତ, ଡାଲି, ଭଜା, ଶାଗ, ମସରୁମ। ହଁ ହଁ, ଭଲ। ବର୍ଷ ପରେ ବର୍ଷ ବିତୁଛି, ଏହି ଭିତରେ ଅନେକ ହୋଟେଲ ଖୋଲିଲାଣି ସିଲଭର ସିଟିରେ। ମାତ୍ର ଦେଖିବାକୁ ସାଦାସିଧା ଏହି ଜଗବନ୍ଧୁ ହିନ୍ଦୁ ହୋଟେଲ ଆଜି ବି ବଞ୍ଚାଇ ରଖିଛି ନିଜର ସ୍ୱତନ୍ତ୍ରତା। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ କୁମାର ମଲ୍ଲିକଙ୍କ ସହ ବିଦ୍ୟୁତ ପ୍ରଭାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।